ହାଏ ଫ୍ରେଣ୍ଡସ୍, ଯାଇଥିଲୁ ମାର୍କେଟ। କ'ଣ ସବୁ ଆଣିଛି ମୁଁ ଦେଖେଇବି। ପ୍ରଥମେ ଯମ, ଆପଣମାନେ ଯମ ଦେବତାଙ୍କ ପାଇଁ ଦୀପ ଜାଳିଛନ୍ତି ନା ନାହିଁ ମୋତେ କମେଣ୍ଟରେ କହିବେ, କିନ୍ତୁ ମୁଁ ଜାଳିଛି। ଦେଖନ୍ତୁ, ମୁଁ ଜାଳିଛି ବସିକି। ମାର୍କେଟରୁ ଆସିଲା ପରେ ଜାଳିଲି ଏଇଠି। ଜାଳିଛନ୍ତି ନା ନାହିଁ କମେଣ୍ଟରେ କହିବେ, ମୋତେ ଲାଇକ୍ ଦେବେ। ମୋତେ ଯେମିତି ଆସିଲା ମୁଁ ସେମିତି କରିଦେଲି। ଆଉ ଆଉ କ'ଣ ସବୁ କିଣାକିଣି କରିକି ଆଣିଛି ଟିକେ ଦେଖେଇବି। ଦେଖନ୍ତୁ, ସବୁ ଠାକୁରଙ୍କ ପାଇଁ ସବୁ ଜିନିଷ ପଳେଇ ଆସିଛି। ଇଏ ହେଲା ମୋ ଠାକୁରଙ୍କ ପାଇଁ ସବୁ କୁଞ୍ଚି କପଡ଼ା, ଦେଖନ୍ତୁ ନେଇକି ଆସିଛି। ଏସବୁ ହଳଦିଆ, ନାଲିଆ ଆଉ ସାଲୁକନା। ଇଏ ହେଲା ହନୁମାନଙ୍କ ପାଇଁ ସବୁ ଆସିଛି। ଆଉ ଦୀପାବଳି ଯେହେତୁ ପୂଜା, ମୋର ଘରେ ମୁଁ ପୂଜା କରିବି। ଦଶହରା କରିନଥିଲି, ସେଥିପାଇଁ ମୁଁ ଦୀପାବଳି କରେ। ଆଉ ଆଉ ଶଙ୍ଖା, ତେଲ। ଏ ଘଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ, ନିଶ୍ଚିନ୍ତ ଭଲ ହେଇଥିବ। ଇଏ ଗୋଟେ ଘଡ଼ି ଆଣିଛି। ଆଉ ଦୀପାଳି, ବଳିତା, ଇଏ ତ ସବୁ ପରିବା ପତ୍ର ସବୁ ଯାଇଥିଲି ଆଣିଦେଇଛି। ଆଉ ଆଉ ସବୁ ଆସିନି, କେତେ କ'ଣ ପୁଣି ଆସିବ। ଏସବୁ ତେଲ, କଳା ରାଶିଟା, ଆଉ ଏଇଟା ହେଲା ଶ୍ରୀ କର୍ପୂର। ଏସବୁ ପୂଜା ସାମଗ୍ରୀ ଜିନିଷ ସବୁ ଧରିକି ପଳେଇ ଆସିଛି। ଆଉ ଇଏ ହେଲା ଗୁଜୁରାତି କଉଡ଼ି, ଗୋମତୀ ଚକ୍ର, ଏସବୁ ଆସିଛି। ପୂଜା ହେବ ମୋର ଘରେ, ମୁଁ ପୂଜା କରୁଛି ଦୀପାବଳି ପୂଜା। ଆପଣମାନେ ଦୀପାବଳି ପାଇଁ କିଣାକିଣି କରିସାରିଲେ ନା ନାହିଁ ମୋତେ କମେଣ୍ଟରେ କହିବେ। ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦୀପାବଳି ଉପଲକ୍ଷେ ରଖୁଛି। ଜୟ ଜଗନ୍ନାଥ। ହସୁଛ କ'ଣ? ଏତକ କେତେ ଟଙ୍କାର ଜିନିଷ? 800 ଟଙ୍କାର। ମାନେ କିଛି ଦେଖାଯାଉନି। ଏ କୁଞ୍ଚି କନା ଆଗ 200 ଟଙ୍କାର ହେଇଗଲା ବା, 100 ଟଙ୍କାର ସାଲୁ କନା ଏକା ହେଇଛି। 800 ଟଙ୍କାର। ମାନେ ପରିବା ଛୁଇଁଲେ ଛୁଆଁ ରେଟ୍। ପରିବା ପତ୍ର କ'ଣ ଆଣିବି ଖାଇବାକୁ? ଦେଖୁନ, ଖାଲି ବାଇଗଣ ଟିକେ, ଟମାଟୋ ଟିକେ, ଏତକ ପରା 100 ଟଙ୍କାର ହେଇଗଲା। ଗୋମତୀ ଚକ୍ର ଗୋଟାକ ନୁହଁ, କୁହାଗଲା ଗୋମତୀ ଚକ୍ର ଗୋଟାକ 10 ଟଙ୍କା। ଏଡ଼ିକି ହେଇଛି। ଆରଥରକ ଆଣିଥିଲି, ଏତେ ଟଙ୍କା ହେଇନଥିଲା। ମାର୍କେଟ ବହୁତ ଗହଳି ହେଇଥିଲା। ଗୁପଚୁପ ଟିକେ ଆମେ ଖାଇଥିଲୁ, ଆସିଲୁ ଆଉ ମା ପୁଅ। ଆଉ ଚାଲି ସବୁ ସଜାସଜି କରି ରଖିବି। ଘର ଯାକ ସବୁ ମେଲେଇକି ପକେଇ ଦେଇଛି। ଜୟ ଜଗନ୍ନାଥ, ରଖୁଛି।